ଭଗବାନ ଯେତେବେଳେ ସୃଷ୍ଟିର ସର୍ଜନା କଲେ ସମସ୍ତ ଜୀବଜନ୍ତୁଙ୍କୁ ଡାକି ଗୋଟେ ଛୁଞ୍ଚି ଆଉ ସୂତା ଦେଲେ ଓ କହିଲେ ନିଅ ନିଜ ହିସାବରେ ନିଜ ପକ୍ଷୀକୁ ସିଲେଇ କର। ଯିଏ ଯେତେ ଭଲ ସିଲେଇ କରିପାରିବ ସିଏ ସେତେ ଭଲ ଉଡ଼ିପାରିବ। ପ୍ରଥମେ ପାଳି ଆସିଲା ଛଞ୍ଚାଣର। ସେ ତା ପକ୍ଷୀକୁ ଭଲ ଭାବେ ସିଲେଇ କରି ବହୁତ ଦୂରକୁ ଉଡ଼ି ଚାଲିଗଲା। ଏହାପରେ ଅନ୍ୟ ପକ୍ଷୀମାନେ କୋଇଲି, କାଉ, ଶୁଆ ଇତ୍ୟାଦି ନିଜ ହିସାବରେ ନିଜ ପକ୍ଷୀକୁ ସିଲେଇ କରି ଉଡ଼ିଗଲେ। ଯେତେବେଳେ କୁକୁଡ଼ାର ପାଳି ଆସିଲା ସେ ତାର ପରକୁ ସିଲେଇ କରିବା ସମୟରେ ଛୁଞ୍ଚିଟି ମାଟିରେ ପଡ଼ିଗଲା। କୁକୁଡ଼ାଟି ଛୁଞ୍ଚିକୁ ବହୁତ ଖୋଜିବାକୁ ଲାଗିଲା, ହେଲେ ଛୁଞ୍ଚିଟି ମିଳିଲା ନାହିଁ। କୁକୁଡ଼ାର ପର ସିଲେଇ ଅଧାରେ ରହିଗଲା। ସେଥିପାଇଁ କୁକୁଡ଼ା ଖଣ୍ଡି ଉଡ଼ା ଦିଏ। ସେବେଠୁ କୁକୁଡ଼ା ମାଟି ଖେଳେଇ ଖେଳେଇ ଛୁଞ୍ଚି ଖୋଜୁଛି। ଛୁଞ୍ଚି ନ ମିଳିବାରୁ ଅନ୍ୟ ଜୀବମାନେ ବିନା ପରରେ ରହିଗଲେ।